ମାଲକାନଗିରି ଯୁବପିଢ଼ିଙ୍କର ଭୋକାଲ୍ ଫର୍ ଲୋକାଲ୍ ପାଇଁ ପ୍ରୟାସ ନିଜସ୍ୱ ୱେବ୍ସାଇଟ୍ ପ୍ରସ୍ତୁତ କରିଛନ୍ତି ଯୁବଗୋଷ୍ଠୀ ଗୋ ଫଟାଫଟ୍ ଗୋ ଯୁବଗୋଷ୍ଠୀଙ୍କୁ ଦେଇଛି ନୂଆ ପରିଚୟ। ଲକ୍ଡାଉନ୍ରେ ଅନେକ ଜୀବିକା ହରାଇଥିବା ବେଳେ ଯୁବଗୋଷ୍ଠୀଙ୍କ ଉଦ୍ୟମ କମାଲ କରିଛି। 50 ଜଣ ମିଶି ଏକାଠି ହୋଇ ବେକାରୀ ସମସ୍ୟାକୁ ଚିନ୍ତା କରି କିଛି ଅଲଗା କରିବାକୁ ଚେଷ୍ଟା କରିଛନ୍ତି। ସେହି ଅଲଗା କରିବାର ଚିନ୍ତା ତାଙ୍କୁ ଏବେ ପୁରା ଜିଲ୍ଲାରେ ପରିଚୟ ଦେଇଛି। ଗୋ ଫଟାଫଟ୍ ଗୋ ଏହି ଇ କମର୍ସ ୱେବ୍ସାଇଟ୍ ପ୍ରସ୍ତୁତ କରି ଲକ୍ଡାଉନ୍ ସମୟରେ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଉଛନ୍ତି ଗବ୍ଲିନ୍ର କିଛି ଯୁବପିଢ଼ି। ଏହି ୱେବ୍ସାଇଟ୍ଟି ବର୍ତ୍ତମାନ କେବଳ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ କରୁଛି। ଜିଲ୍ଲାବାସୀ ଏହି ୱେବ୍ସାଇଟ୍ରେ ଯେକୌଣସି ସାମଗ୍ରୀ ଅର୍ଡର କରି ଖୁବ୍ କମ୍ ସମୟରେ ସାମଗ୍ରୀ ପାଇପାରୁଛନ୍ତି। କାରଣ ଯେହେତୁ ଆମେ ସମସ୍ତେ ପାଠ ସରିଲା ପରେ ଘରେ ବେରୋଜଗାର ହେଇଥିଲୁ, ଏଇଥିରେ ଆମକୁ କିଛି ଗୋଟେ ଚାନ୍ସ ମିଳିଲା ଲୋକଙ୍କ ପାଇଁ କିଛି କରି ଦେଖିବା ପାଇଁ, ସେଥିପାଇଁ ଆମେ ଏଥିରେ ଜଏନ୍ କରୁଛୁ। ଯେମିତିକା ଏଇ ଖରାପ ସମୟରେ ଆମେ ଲୋକଙ୍କ ପାଖରେ ବହୁତ ସୁବିଧାରେ ଏବଂ କମ୍ ଦାମରେ ଆମେ ଜିନିଷ ପହଞ୍ଚାଇ ପାରିବୁ। ଆକ୍ଚୁଆଲି ଗୋ ଫଟାଫଟର ମୂଳ ଉଦ୍ଦେଶ୍ୟ ହେଲା ବେରୋଜଗାରିଆମାନଙ୍କୁ ଚାକିରି ଦେବା, ଫାର୍ଷ୍ଟ ଥିଙ୍ଗ। ଆଉ ସେକେଣ୍ଡ ଥିଙ୍ଗ ହେଲା ଯେ ଯେତିକି ସବୁ ଲୋକମାନେ ଘର ଭିତରେ ରହିକି ଠିକ୍ ସେ ପନିପରିବା ଆଉ ଗ୍ରୋସରୀ ଆଇଟମ୍ ଯେ ଯେଉଁ କିଛି ବି ଆଇଟମ୍ ତାଙ୍କେ ବାହାରକୁ ଯାଇକି ଆଣିପାରୁନଥିଲେ, ତ ସେଇଥିପାଇଁ ଆମେ ଏଇଟା ଗୋଟେ ଗୋ ଫଟାଫଟ ଆପ୍ଲିକେସନ୍ ଗୋଟେ ୟୁଜ୍ କଲୁ। ସେଇ ମାଧ୍ୟମରେ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ଘରେ ଯାଇକି ପହଞ୍ଚିବ ଆପଣ ଯେଉଁ ଜିନିଷ ଅର୍ଡର୍ କରିବେ। ଲକ୍ଡାଉନ୍ ସମୟରେ ଅତି ଆବଶ୍ୟକ ନଥିଲେ କେହି ଘରୁ ନ ବାହାରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହି ସମୟରେ ଲୋକଙ୍କ ପାଖରେ ଆବଶ୍ୟକ ମୁତାବକ ସାମଗ୍ରୀ ପହଞ୍ଚାଉଥିବା ଏହି ସ୍ଥାନୀୟ ଅଞ୍ଚଳର ଇ କମର୍ସ ୱେବ୍ସାଇଟ୍ ଏବେ ବେଶ୍ ପ୍ରଶଂସା ସାଉଣ୍ଟିଥିବା ବେଳେ ପ୍ରାୟ 50 ଯୁବକ ଯୁବତୀ ଏହି ୱେବ୍ସାଇଟ୍ ପାଇଁ ଏବେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆମର ଗୋବିନ୍ଦପାଲ୍ଲୀ ଏରିଆର ଜଣେ ଯୁବ ଶିକ୍ଷକ ସଞ୍ଜୀବ କୁମାର ସିଂଙ୍କ ମୁଣ୍ଡରେ ଆସିଥିଲା ଏଇ ଜିନିଷଟା, ସେ ଚିନ୍ତା କରିଥିଲେ। ତାପରେ ଆମମାନଙ୍କ ସହିତ ଡିସ୍କସନ୍ କରିଥିଲେ, ତାଙ୍କର ଆଉ ଜଣେ ତାଙ୍କ ସହିତ ଚାକିରି କରୁଥିବା ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି ନର୍ମଦା ଥାମରା ଆଉ ଆଲିସା ଗନ୍ତାୟ, ମୁଁ ମନସ୍ୱିନୀ ମହାପାତ୍ର, ଆମମାନଙ୍କ ସହିତ ସେ ଡିସ୍କସନ୍ କଲେ। ତାପରେ ଆମେ 8-10 ଜଣ ସାଙ୍ଗ ହୋଇକି ଯେଉଁ କଥାଟାକୁ ଇମ୍ପ୍ଲିମେଣ୍ଟ କରିବା କେମିତି ମାଲକାନଗିରି ଜିଲ୍ଲାରେ ବୋଲି ତା ପାଇଁ ଯୋଜନା କଲୁ। ଆଉ ବର୍ତ୍ତମାନ ଆମ ସାଙ୍ଗରେ ପାଖାପାଖି 50 ଜଣ ହେଉଛି ଶିକ୍ଷିତ ଯୁବକ ଯୁବତୀ ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ କି ପୁରା ମାଲକାନଗିରି ଜିଲ୍ଲାରେ ସେବା ଦେବା ପାଇଁ ଆଗଭର ହୋଇକି ଆସିଛନ୍ତି। ଲକ୍ଡାଉନ୍ ସମୟରେ ଗୋ ଫଟାଫଟ୍ ଗୋ ୱେବ୍ସାଇଟ୍ ଲୋକଙ୍କର ଅତି ନିକଟତର ହୋଇପାରିଛି। ନିଜ ନାଁ ଭଳି ଫଟାଫଟ୍ ଲୋକଙ୍କ ପାଖରେ ଅର୍ଡର ସାମଗ୍ରୀ ମଧ୍ୟ ପହଞ୍ଚାଇଥାନ୍ତି ଡେଲିଭରି ବୟ। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।